ମୁଁ ଫ୍ରେଣ୍ଡସ୍ ଗୋଟେ ନୂଆ ଟପିକ୍, ନୂଆ ଗୋଟେ କିଛି ଏକ୍ସାଇଟମେଣ୍ଟ, କିଛି ଗୋଟେ ନୂଆ ସ୍ପେଶାଲ୍ ଆପଣଙ୍କୁ ପହଞ୍ଚାଇବା ପାଇଁ ପୁଣି ଆଉ ଥରେ ଆପଣଙ୍କ ସାମ୍ନାକୁ ଆସିଛି। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ, ଆପଣ ପରିବର୍ତ୍ତନ ହେବେ, ଏହା ମୋର ଆଶା ବିଶ୍ୱାସ। ଗୋଟେ ଛୋଟିଆଟିଆ କଥା ନେଇକି ଆପଣଙ୍କ ପାଇଁ ଆସିଛି ଆଜି ମୁଁ। ଲାଇଫ୍ରେ ଯେତେବେଳେ ବେଶୀ କଷ୍ଟ ହୁଏ ନା, କ'ଣ ଜାଣିଛନ୍ତି? ଯେତେବେଳେ ଏତେ କଷ୍ଟ ହୁଏ ନା ଆମେ କାହାକୁ କହିପାରୁ, ବହୁତ କଷ୍ଟ ହୁଏ। ଚାହିଁଲେ ବି ନା ଆମେ କାହାକୁ କେବେ କହିପାରୁନୁ, ବହୁତ କଷ୍ଟ ହୁଏ ହୃଦୟକୁ। କେତେବେଳେ କଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ନିଜର ଲୋକ, ହୃଦୟରେ ଥିବା ଯେଉଁ ଲୋକ ନା ଛାଡ଼ି ଚାଲିଯାଏ, କିମ୍ବା ସେ କୌଣସି ଏମିତି ସମୟ ଆସେ ଯେତେବେଳେ ଧୋକା ଦିଏ କିମ୍ବା ବିଶ୍ୱାସରେ ବିଷ ଦିଏ, ଠିକ୍ ସେଇ ସମୟରେ ନା ହୃଦୟକୁ ବହୁତ କଷ୍ଟ ହୁଏ। କିନ୍ତୁ କାହିଁକି ଏସବୁ ହୁଏ? ହୃଦୟରେ ଯେତେବେଳେ ବେଶୀ କଷ୍ଟ ଆସେ ନା ଆମେ ସେତେବେଳେ କାହାକୁ କହିପାରୁ ନା ସହିପାରୁ, ଡିପ୍ରେସନ୍ରେ ଚାଲିଯାଉ, ବହୁତ ପ୍ରୋବ୍ଲେମ୍ କ୍ରିଏଟେଡ଼୍ କରି ବସୁ। ତ ମୋର କହିବା ମେନ୍ ପଏଣ୍ଟ ହେଉଛି ଟପିକ୍ଟା ଆପଣମାନଙ୍କ ପାଇଁ, ଯେଉଁମାନେ ଭଲ ପାଉଛନ୍ତି, ଭଲ ରହିବା ପାଇଁ ଚାହୁଁଛନ୍ତି, ଭଲ ଖୁସି ରହିବା ପାଇଁ ଚାହୁଁଛନ୍ତି, କ'ଣ କରିବା ଦରକାର ଜାଣିଛନ୍ତି? ସେ ଗୋଟେ ଜିନିଷ କରନ୍ତୁ, ଲାଇଫ୍ରେ ଜଣକୁ ଭଲ ପାଆନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦିଅନ୍ତୁ। ତାପରେ ବି ଯଦି ଜଣେ ଯଦି ଛାଡ଼ିକି ଆପଣଙ୍କୁ ଯାଉଛି ନା ସାଙ୍ଗମାନେ, ସେଥିପାଇଁ ଜମାରୁ କେବେ ଦୁଃଖ କରନ୍ତୁନି, ବରଂ ଖୁସି ହୁଅନ୍ତୁ ଯେ ତାର ସେତିକି ଯୋଗ୍ୟତା ନାହିଁ ଯେ ଆପଣଙ୍କୁ ସେ ପାଇବା ପାଇଁ। ହୁଏତ ସେଥିପାଇଁ ଭାଗ୍ୟ ଆପଣଙ୍କ ଠାରୁ ତାକୁ ଅଲଗା କରିଦେଲା, ସେଥିପାଇଁ ସେ ପାଇପାରିଲାନି ଆପଣଙ୍କୁ ଜୀବନସାଥୀ ରୂପେ। ଛୋଟିଆ କଥାଟେ ଭାବୁଥିବେ, ଆପଣ ବୁଝିପାରୁଥିବେ। ଭଲ ପାଇବାକୁ ନେଇକି କେବେ ସେଣ୍ଟିମେଣ୍ଟାଲ୍ ହୁଅନ୍ତୁନି, ଇମୋସନ୍ ହୁଅନ୍ତୁନି। ସମୟର ଲମ୍ବା ରାସ୍ତା ଅଛି ଚାଲିବା ପାଇଁ, ଲମ୍ବା ବାଟ ଚାଲି ପଡ଼ିଛି ଆପଣଙ୍କ ପାଇଁ, କେହି ନା କେହି ଜଣେ ମିଳିଯିବେ। କେବେ ବି ନିରାଶ ହୁଅନ୍ତୁନି। ଗୋଟେ ପୁଅ ଜନ୍ମ ହେଇଛି ମାନେ ଗୋଟେ ଝିଅ ତା ପାଇଁ ସୁନିଶ୍ଚିତ ଅଛି, ଆଉ ଗୋଟେ ଝିଅ ଜନ୍ମ ହେଇଛି ମାନେ ଗୋଟେ ପୁଅ ବି ସୁନିଶ୍ଚିତ ଅଛି ତା ପାଇଁ ଏ ଦୁନିଆରେ। ଭଗବାନ ଯେତେବେଳକୁ ଗୋଟେ ମଣିଷକୁ ଜନ୍ମ କରିକି ପୃଥିବୀ ପୃଷ୍ଠକୁ ପଠାନ୍ତି, ସେତେବେଳେ ତା ପାଇଁ ତା ଜୀବନସାଥୀଟେ ସଂଯୋଗ କରି ପଠାଇଥାନ୍ତି ଏ ଦୁନିଆକୁ। ସେଥିପାଇଁ ଜମାରୁ ମନ ଦୁଃଖ କରନ୍ତୁନି ସାଙ୍ଗମାନେ। ଯିଏ ଆପଣଙ୍କ ଜୀବନରୁ ଛାଡ଼ିକି ଚାଲିଯିବା ପାଇଁ ଚେଷ୍ଟା କରୁଛି କିମ୍ବା ଚାଲି ବି ଯାଉଛି, ତାକୁ ଛାଡ଼ି ଦିଅନ୍ତୁ ତା ବାଟରେ। ଆପଣଙ୍କର କର୍ମ ପଥରେ ଆଗେଇ ଚାଲନ୍ତୁ, ଦେଖିବେ ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ ହେବ, ଆପଣ ସବୁ କ୍ଷେତ୍ରରେ ଜୟୀ ହେଇଯିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି କେଉଁଠି ଭୁଲ ତ୍ରୁଟି ରହିଥାଏ କ୍ଷମା କରିଦେବେ। ଜୟ ଜଗନ୍ନାଥ। ମୁଁ ଆସୁଛି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।